ହେଉଛି ବାଲେଶ୍ୱର ଜିଲ୍ଲା ସୋର ସହରରେ ଥିବା ଉତିରିଶର ସାର୍ବଜନୀନ ପୂଜା କମିଟିର ଚିତ୍ର, ଯେଉଁଠି ଜୋରଦାର ଭାବରେ ପ୍ରସ୍ତୁତି ଚାଲିଛି। 50 ବର୍ଷ ଧରି ଏହି କମିଟି ପୂଜା କରିଆସୁଛନ୍ତି। 2 ବର୍ଷ କରୋନା କଟକଣା ଥିବାରୁ ପୂଜା ମଣ୍ଡପରେ ଆକର୍ଷଣୀୟ ତୋରଣ ଭକ୍ତମାନେ ଦେଖିବା ପାଇଁ ପାଉନଥିଲେ। ଚଳିତ ବର୍ଷ କଟକଣା ହଟିଥିବାରୁ ଭକ୍ତଙ୍କୁ ଆକର୍ଷଣ କରିବା ପାଇଁ ହାଇ ବଜେଟ୍ର ତୋରଣ ସାଙ୍ଗକୁ ବଡ଼ ମୂର୍ତ୍ତି ମଧ୍ୟ ପ୍ରସ୍ତୁତ ହୋଇଛି। ପଶ୍ଚିମବଙ୍ଗ ଅଞ୍ଚଳରୁ କାରିଗରମାନେ ଏହି କାର୍ଯ୍ୟରେ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। 6.5 ଲକ୍ଷ ଟଙ୍କା ବଜେଟ୍ରେ ପଶ୍ଚିମବଙ୍ଗ କାରିଗରଙ୍କ ଦ୍ୱାରା ବେଙ୍ଗଲ ବାଜାର ତୋରଣ ପ୍ରସ୍ତୁତ ହେଉଛି। ଏ ବେଙ୍ଗଲ ବାଜା ତୋରଣ ଏଥର ଦର୍ଶକଙ୍କ ମନକୁ ଛୁଇଁବ ବୋଲି ଆଶା ରଖିଛନ୍ତି କମିଟି ସଦସ୍ୟ। ଲୋକଙ୍କର 2 ବର୍ଷ କୋଭିଡ୍ ପରେ ଏ ବର୍ଷ ଯେମିତି ଲୋକଙ୍କର ଦୃଷ୍ଟି ଆକର୍ଷଣ ହେବ, ସେହି ହିସାବରେ ଆମେ ଜୋରସୋର ଉପରେ ପ୍ରସ୍ତୁତି ଚଲେଇଛୁ ଏବଂ ବେଙ୍ଗଲରୁ କାରିଗର ମଗେଇଛୁ। ଏବଂ ଏଠି ଲୋକଙ୍କର କେମିତି ଶାନ୍ତି ଶୃଙ୍ଖଳାରେ ଲୋକମାନେ ଆସିବେ ଏବଂ କେମିତି ମାଆଙ୍କ ଦର୍ଶନ କରିକି ଏଠୁ ଫେରିବେ, ସେହି ହିସାବରେ ଆମେ ଜୋରସୋର ଉପରେ ପ୍ରସ୍ତୁତି ଚଲେଇଛୁ। ବିଶେଷ ଭାବରେ ଏଠି ଏଥର ଆମେ ଦୃଷ୍ଟି ଆକର୍ଷଣ ପାଇଁ ବେଙ୍ଗଲ ବାଜା ପେଣ୍ଡେଲ କରିବା ପାଇଁ ଏଠି ବେଙ୍ଗଲରୁ ମିସ୍ତ୍ରୀ ମଗେଇକି ଏଠି କାମ ଆରମ୍ଭ କରିଛୁ। ନୂଆ ବ୍ୟବସ୍ଥା ଏବେ ଏଥର ଆମେ ଆକର୍ଷଣ ରଖୁଛୁ। ଛୋଟ ଛୁଆଙ୍କ ପାଇଁ ସେଲ୍ଫି ପଏଣ୍ଟ 4-5ଟି କରିବାର ଅଛୁ, ସେ ସେଲ୍ଫି ପଏଣ୍ଟ ବି ହେବ। ଆଉ ଲୋକମାନେ ଯେହେତୁ କୋଭିଡ୍ ଥିଲା, କୋଭିଡ୍ କଟକଣା ଏଥର ସରକାର ଉଠାଇ ଦେଇଛନ୍ତି, ସେଥିପାଇଁ ଏଥର ଲୋକ ବହୁତ ସଂଖ୍ୟାରେ ଆସିବ ବୋଲି ଆମେ ଜାଣିଛୁ। ସେଥିପାଇଁ ତାଙ୍କ ପାଇଁ ପୁରା ସିକ୍ୟୁରିଟି ବ୍ୟବସ୍ଥା ବି କରାହେଇଛି। ଆମ ନିଜ ସଂଘର ପ୍ରେସିଡେଣ୍ଟ ସେକ୍ରେଟାରୀ ଯିଏ କହିଛନ୍ତି ଯେ ଯେମିତି ଆମର ଲୋକ ସୁରକ୍ଷିତରେ ଯିବେ, ସେ ମହିଳାଙ୍କ ପାଇଁ ଆଉ ଜେଣ୍ଟସ୍ଙ୍କ ପାଇଁ ପୁରା ସୁରକ୍ଷିତ ବ୍ୟବସ୍ଥା କରାଯାଇ, ଯେହେତୁ ରୋଡ୍ ପାଖ, ସେଥିପାଇଁ ଲୋକ କେମିତି ଭଲରେ ଆସି ଭଲରେ ଠାକୁର ଦର୍ଶନ କରି ଘରକୁ ଫେରିବେ ସେ ବ୍ୟବସ୍ଥା ବି କରାହେଇଛି। 60% କାର୍ଯ୍ୟ ଶେଷ ହୋଇଥିବା ବେଳେ 60% ସୁଦ୍ଧା କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି କାରିଗର। ଗତ 2 ବର୍ଷ ହେଲାଣି କରୋନା ଯୋଗୁଁ ଆଖିଦୃଶିଆ ମେଢ଼ କରିପାରୁନଥିବା କାରିଗର ଏଥର କିନ୍ତୁ ନୂଆ ନୂଆ ଡିଜାଇନ୍ରେ ତୋରଣ ସାଙ୍ଗକୁ ଭିନ୍ନ ଭିନ୍ନ ଲାଇଟ୍ ଲଗାଇବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି। ଭଲ ଭାବରେ କେମିତି କରାଯିବ ସେହି ହିସାବରେ ମୁଁ ବେଙ୍ଗଲ ମିସ୍ତ୍ରୀ ମଗେଇକି କାମ ମୋର ପ୍ରୋସେସ୍ କରାଇଛି। କାମ ଲେଟ୍ ହେଲେ ବି ମୁଁ ଅଧିକା ମିସ୍ତ୍ରୀ ଲଗେଇକି ରାତି ଦିନ ଲଗେଇକି କାମ ଚଲେଇଛି, ଯେହେତୁ ମୋତେ 60ର ପୂର୍ବଦିନ କାମ ସାରିବାକୁ ପଡ଼ିବ, ତେଣୁ ପୁରା ଜୋରଦାର ଉପରେ କାମ ଆମର ଚାଲିଛି। ରାତିଦିନ ବି ସବୁ କାମ ଚାଲିଛି, ଡବଲ ଛୁଆ ବି ଲାଗିଛନ୍ତି କାମରେ। ଯାହା ହଉ ଦେଖିବା କ'ଣ କିସ ହେଉଛି, ଆଶା କରାଯାଏ କାମ ବି ବହୁତ ଭଲ ହେବ ଆଉ ଲୋକମାନେ ବି ବହୁତ ମାନେ ଆଶା ଅଛି। ଏଇଟା ବହୁତ ମାନେ ଯେତିକି ତାର କ୍ୟାଟଲଗ୍ ଯେତିକି ଲୋକ ଦେଖିସାରିଛନ୍ତି ନିହାତି ହିଁ ଭଲ ହେବ। ପ୍ରତ୍ୟେକ ବର୍ଷ ତ ନୂଆ ନୂଆ ଡିଜାଇନ୍ କମିଟି ଚାହୁଁଛି, ଆମେ ବି ଦେବା ପାଇଁ ଚାହୁଁଛୁ। ଯେହେତୁ 2 ବର୍ଷ ହେଲା କରୋନା ଯୋଗୁଁ ଆମେ କିଛି ନୂଆ ନୂଆ ଆଇଟମ୍ ବନେଇ ପାରୁନଥିଲୁ, ଏବେ ମାସେ ହେଲା ଆସିଛୁ, ମାସେ ହେଲା କରିବାର କାମ ଚାଲିଛି, ଆମେ ବି ମଧ୍ୟ କରୁଛୁ। ମାସେ ହେଲା ଗୋଟେ ଦିନ ରାତି 24 ଘଣ୍ଟା ଭଲ ଆଇଟମ୍ ଗୋଟେ ଦେଖିବା ପାଇଁ ଆମେ ଚାହୁଁଛୁ। କ'ଣ ଏଥର ନୂଆ ଡିଜାଇନ୍? ନୂଆ ଡିଜାଇନ୍ ଗୋଟେ ବେଙ୍ଗଲୀ ବାଜା ଯେଉଁ କୁହାଯାଏ, ସେଇ ବେଙ୍ଗଲୀ ବାଜାରେ ଗୋଟେ କମିଟି ଚାହିଁଲା ନୂଆ ଗୋଟେ ଡିଜାଇନ୍ କରିବା ପାଇଁ, ଆମେ ସେଇଥିପାଇଁ ବେଙ୍ଗଲୀ ବାଜା ଗୋଟେ ତିଆରି କରୁଛୁ। ବିଶେଷ ଭାବରେ କମିଟି ପକ୍ଷରୁ ଛୋଟ ଛୋଟ ପିଲାମାନଙ୍କ ପାଇଁ ସେଲ୍ଫି ପଏଣ୍ଟ କରାଯିବା ସହିତ ସିକ୍ୟୁରିଟି ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ପାଇଁ ବ୍ୟବସ୍ଥା ହୋଇଛି। ଏଥିସହ 5,000 ଲୋକଙ୍କ ପାଇଁ ଅଷ୍ଟମୀ ଓ ନବମୀ ଦିନ ପ୍ରସାଦ ସେବନ କରିବାକୁ ବ୍ୟବସ୍ଥା କରିଛନ୍ତି ବୋଲି କମିଟି ପକ୍ଷରୁ କୁହାଯାଇଛି। ବାଲେଶ୍ୱର ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।